କରିବା ତୁ ଆରମ୍ଭ କରିଦେଲୁ? ମୁଁ ଚୋରି କରିଲି ବଡ଼ ଭାଇ। ଚୋରି କରିନୁ? আরে কোন হইছ ভাই? কোন করছি সে? কଣ କରିବ ବିକ୍ରମ? ଚୋରି କରିଛି ଚୋରି। তার কিছু দোষ নাই, সবু দোষ হচ্ছে তোর। ସବୁ ଦୋଷ ମୋର। মই তা কোন অলিয়া বলে ঝিড়ালে দেহর অলিয়া চিতা নিশ্চয় লাগিব। যেতে শীঘ্র করুছু আমি তার স্বতন্ত্র যাইবে অলিয়া সফা কর। ବିକ୍ରମ ମୁଁ ଠିକ କହୁଛି, କିଛି ପାଇନ କହିଲେ କିଛି ହରେଇବାକୁ ପଡେ। ମମିତା ଯୋଉ କଟା ସୁହାର ପିଲା এই কথা জানি ততে কোন কাঠ করা বলে ঘোষାଡ଼ି ଦେଇଥିବ। ନାଇଁ ବିକ୍ରମ ନାଇଁ। ଏତେ ବାଟ ଆଗକୁ ଗଲେଣି ମାନେ ପଛକୁ ଫେରିବାର ନାହିଁ। ଆମ ରାସ୍ତାରେ ଯେ କଣ୍ଟ ହବ ସେମାନଙ୍କୁ ଗୋଟି ଗୋଟି କରି ତଣ୍ଟି ଚିପି ଦେବି। ଚୁପ ରହ। ବାବୁ ମୋ ଭାଇକି ଟିକେ ବୁଝାଇ ଦିଅ। ଚୋରି କରିନି। ଚୋରି କରିବା ମା ବାପ ଲୋକ ସମ୍ଭାଳି ନ ପାରି ଭାଇ ପକେଟରୁ 5 ଟଙ୍କା ନେଇକି ଗୋଟେ ପାଉରୁଟି ଆଣି ଖାଇଛି, କିନ୍ତୁ ଚୋରି କରିନି। ଦେଖୁଛୁ ଦେଖୁଛୁ ଏଇଟା କେ ସାଂଘାତିକ। ଲୋକେ କହନ୍ତି ଚୋର ମୁହଁ ଟାଣ। ମୋତେ ବିଶ୍ୱାସ କର, ମୁଁ ଚୋରି କରିନି। ନାଇଁ ତୁ କାହିଁ ଚୋରି କରିବୁ? ତୁ ସବାଇ ଗାନ୍ଧୀଙ୍କ ଗୋପ ଉଠୁଟା। ବିକ୍ରମ ରୋହନ ତୋତେ ଆସାସ ତୁ ମୋ ଘରେ ଠିଆ ହେଇ ମୋ ଭାଇ ଉପରୁ ଭାତ ଉଠେଇ ଦେଲୁ। କାହିଁକି ଉଠେଇଲୁ ବେ? ସେ କହିବ ଦେବାକୁ ବାଧ୍ୟ ନୁହଁ। କଣ ତୁ ବାଧ୍ୟ? କଣ କରିବୁ ତୁ? ତାହେଲେ ନହେଲେ ମଶା ଚିଲ୍ଲା ବୋଲି ତୋତେ ଦି ଫାଳ କରିଦେଲେ। ଅଜୟ ବିକ୍ରମ ହଉଛି ମୋ ବନ୍ଧୁ। ମୋ ବନ୍ଧୁକୁ ଅପମାନ କରିବାକୁ ତୁ କିଏ? ମତେ ଆମେ କହିପାରୁଥିବ ବିଟୁ କାହିଁକି ମାଡ଼ ଖାଇଲା? କଣ କରିଛି ସେ? ଚୋରି କରିଛି ଚୋରି। ସମୟ ଯୋଗ୍ୟ ମିଟୁ ଅଭୟ ପକଡ଼ି ଟଙ୍କା ଚୋରି କରିଛି। ଛି ଛି ଛି, ତାର ବାପା ସତ୍ୟ ଆଦର୍ଶରେ ଗଢ଼ା, ତାର ରକ୍ତରୁ ଗୋଟେ ଚୋର କେମିତି ଜନ୍ମ ହେଲା? এইটা ମୋ ଘର କଥା ଆଉ ଅନ୍ୟ କଥାରେ ମୁଣ୍ଡ ପୁରେଇବାଟା এটা ଠିକ ନୁହଁ। ଅନ୍ୟ କଥାରେ ଯଦି ମୁଣ୍ଡ କରିବା ଠିକ ନୁହଁ, ତାହେଲେ ସେଦିନ ମୋ କଥାରେ ମୁଣ୍ଡ କରି ମତେ କୋର୍ଟରେ କାଠ କରା କାହିଁ ଛିଡ଼ା କରିଦେଲୁ? ঠিক କରିଛନ୍ତି ସେ। ତମର ଯଦି ହିତାହତ ଜ୍ଞାନ ଥାନ୍ତା ତାହେଲେ ସେ କଥା ଏ କଥା ଭିତରେ ଫରକଟା କେତେ ତମେ ନିଶ୍ଚୟ ଜାଣିପାରିଥାନ୍ତ। ଫରକ କରିବାର ଜ୍ଞାନଟା ମୋର ଯଥେଷ୍ଟ ଅଛି। ସମୟ ସହ ତାଳ ମିଶାଇ ଚାଲିବାର ଶକ୍ତିଟା ତମର କମି ଯାଇଛି।